ଏଇ ସମ୍ବଲପୁର ରଙ୍ଗବତୀ ଗୀତରେ ଲେଖକଙ୍କୁ ପଦ୍ମଶ୍ରୀ, ପୁରୁଷ ଗାୟକଙ୍କୁ ପଦ୍ମଶ୍ରୀ, ମହିଳା ଗାୟକଙ୍କୁ ପଦ୍ମଶ୍ରୀ, ତିନି ତିନିଟା ପଦ୍ମଶ୍ରୀ ଗୋଟିଏ ଗୀତ ଉପରେ। ପଶ୍ଚିମ ଓଡ଼ିଶାର ଅନନ୍ୟ ନାୟକ ହଳଧର ନାଁକୁ ପଦ୍ମଶ୍ରୀ। ଓଡ଼ିଶାର କୋଣ ଅନୁକୋଣରେ ଆଦିବାସୀ, ଦଳିତ, ପଛୁଆ ବର୍ଗ, ସମାଜ ଜୀବନର ଶ୍ରେଷ୍ଠ ଲୋକମାନଙ୍କୁ ଖୋଜି ଖୋଜି ନରେନ୍ଦ୍ର ମୋଦି ପଦ୍ମଶ୍ରୀ ପୁରସ୍କାର ଦେଇଛନ୍ତି। ଆଗରୁ କେବେ ହେଇଥିଲା ଏ କଥାକୁ? ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ବଦଳରେ ତାଙ୍କୁ ଆପଣ ଗାଳି କରୁଛନ୍ତି, ଏଇଟା ଅତ୍ୟନ୍ତ କ୍ଷୋଭର ବିଷୟ। ଆପଣ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରୁଛନ୍ତି ଯେ ଓଡ଼ିଶା ପାଇଁ କଲେ କ'ଣ? ମୁଁ ତାର ସାକ୍ଷୀ, ମୁଁ ଆପଣଙ୍କୁ ପୁଳା ପୁଳା ଚିଠି ଦେଖେଇ ପାରିବି। ରାଷ୍ଟ୍ରପତି, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଥିଲି ମାନ୍ୟ ମୁଖ୍ୟମନ୍ତ୍ରୀ ମହାଶୟ, 2017 ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଯେତେବେଳେ ଆମର ହେଲା ସେତେବେଳେ ଆଦରଣୀୟ ପ୍ରଣବ ମୁଖାର୍ଜୀ, ସ୍ୱର୍ଗୀୟ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲେ, ତାଙ୍କୁ ନିମନ୍ତ୍ରିତ କରିକି ଆମେ ବିଜ୍ଞାନ ଭବନ ତାର ଉଦ୍ଘାଟନ ଉତ୍ସବ କଲୁ। କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ ସେଥିରେ ସହଯୋଗ ଥିଲେ, ତାଙ୍କ ବିଭାଗ ସେଠାକୁ ପାଳନ କଲା। ଅରୁଣ ଜେଟଲୀ ମହାଶୟ ବଜେଟ୍ରେ ପାଇକ ସ୍ମାରକ ପାଇଁ 100 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କଲେ, ଡାକ ଟିକେଟ୍ ହେଲା, କଏନ୍ ହେଲା, ଆପଣଙ୍କୁ ମଗାଯାଇଥିଲା କିଛି ଜାଗା ଦେବା ପାଇଁ, 10 ଏକର ଜାଗା ମଗାଯାଇଥିଲା, 10 ଏକର 9 ଏକର ପାଖାପାଖି ଜାଗା ଦେଲେ। ଆଜି ତାରିଖରେ ବି 12 ମେ 2024 ବି ସେଠିକୁ ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିକି ତାର ଶୁଭ ଦେଲେ, ଆଜି ବି ସେ ଜାଗା ଆପଣ ଦେଉନାହାନ୍ତି। କାଗଜପତ୍ରରେ ଫୁଟବଲ କରିକି ବୁଲାଉଛନ୍ତି ଆପଣ। ଓଡ଼ିଆ ସଭ୍ୟତା, ଓଡ଼ିଆ ଯୋଦ୍ଧାଙ୍କୁ ଆପଣଙ୍କ ମନରେ, ଓଡ଼ିଆ ସ୍ୱତନ୍ତ୍ର ସଂଗ୍ରାମକୁ ଆପଣଙ୍କ ମନରେ ପ୍ରତିବଦ୍ଧତା ଅଛି? ଆପଣଙ୍କ ପାଖରେ କୌଣସି କମିଟମେଣ୍ଟ ଅଛି? ଆପଣ କୁମ୍ଭୀର କାନ୍ଦଣାର ଯେଉଁ ସାହିତ୍ୟକାର ଶବ୍ଦ ଲେଖିଛନ୍ତି ତାର ସବୁଠୁ ବଡ଼ ଉଦାହରଣ ଆପଣଙ୍କ ପାଖରେ ଅଛି। ଆପଣ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରୁଛନ୍ତି। ଏଇଥର G20 ସମ୍ମିଳନୀର ଯେଉଁ ପୃଷ୍ଠଭୂମି ତିଆରି ହୋଇଥିଲା, 2 ଓଡ଼ିଆ ସାଂସ୍କୃତିକ ଚରିତ୍ରକୁ ପ୍ରଧାନମନ୍ତ୍ରୀ ନିଜେ ପସନ୍ଦ କରିକି ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେଇଥିଲେ। କୋଣାର୍କ ଚକ୍ରକୁ ଆପଣ ଦୁନିଆ ସେଦିନ ଦେଖିଥିଲେ, ଦୁନିଆ ଇତିହାସରେ ସେଇଟା ଯୁଗ ଯୁଗ ପାଇଁ ସାକ୍ଷୀ ହେଇକି ରହିଲା ଯେ କୋଣାର୍କ ଚକ୍ର ତଳେ ଭାରତର ପ୍ରଧାନମନ୍ତ୍ରୀ ବୈଷୟିକ ନେତୃତ୍ୱକୁ ସ୍ୱାଗତ କରିଥିଲେ। ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଶଂସା କରିବା ବଦଳରେ ପ୍ରଧାନମନ୍ତ୍ରୀଙ୍କୁ ପସନ୍ଦ କରିକି ଅନ୍ତରାଷ୍ଟ୍ରୀୟ ସ୍ତରକୁ ନେଇଥିଲେ। କୋଣାର୍କ ଚକ୍ରକୁ ଆପଣ ଦୁନିଆ ସେଦିନ ଦେଖିଥିଲେ, ଦୁନିଆ ଇତିହାସରେ ସେଇଟା ଯୁଗ ଯୁଗ ପାଇଁ ସାକ୍ଷୀ ହେଇକି ରହିଲା ଯେ କୋଣାର୍କ ଚକ୍ର ତଳେ ଭାରତର ପ୍ରଧାନମନ୍ତ୍ରୀ ବୈଷୟିକ ନେତୃତ୍ୱକୁ ସ୍ୱାଗତ କରିଥିଲେ। ମାନ୍ୟ ମୁଖ୍ୟମନ୍ତ୍ରୀ, ଆପଣ ପ୍ରଶଂସା କରିବା ବଦଳରେ ପ୍ରଧାନମନ୍ତ୍ରୀଙ୍କୁ ଅପନିନ୍ଦା କରୁଛନ୍ତି, ଏଇଟା ତ ଆପଣଙ୍କ ଭଳିଆ ଭଦ୍ରଲୋକ କେବେ କରିବନି ବୋଲି ଆଜି ବି ମୋର ବିଶ୍ୱାସ। ମୁଁ ବି ଆପଣଙ୍କୁ ଜାଣେ, ଯେଉଁ ପାର୍ଶ୍ୱଚରମାନେ ଆପଣଙ୍କୁ ଆଜି ଘେରିକି ଅଛନ୍ତି, ଅଣୁ ଓଡ଼ିଆ ପାର୍ଶ୍ୱଚର ଯେଉଁ କାର୍ଟେଲ ବନିଛି, ଗ୍ୟାଙ୍ଗ ଅଫ୍ ଫୋର୍ସ ତାଙ୍କ ପାଖରେ ଅଛନ୍ତି। ଏ ଗ୍ୟାଙ୍ଗ ଅଫ୍ ଫୋର୍ ଯେମିତି ୱାସିପୁରର ଗ୍ୟାଙ୍ଗ ଅଫ୍ ୱାସିପୁର ଯେମିତି ଥିଲା, ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଗ୍ୟାଙ୍ଗ ଅଫ୍ ଫୋର୍ ଘେରିକି ଅଛି। ଆପଣ ତାଙ୍କ ବୁଦ୍ଧିରେ ପଡ଼ିକି ଆପଣ ଏ କାମ କହୁଛନ୍ତି? ଆପଣ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।